ବିବାହ ପରେ ଅଧିକାଂଶ ମହିଳାଙ୍କ ହିପ୍ସ ହୋଇଯାଇଥାଏ ବଡ଼। ଝିଅଙ୍କୁ ନେଇ ପୁଅମାନଙ୍କ ମନରେ ସବୁବେଳେ ଅନେକ ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଥାଏ। ଯେତେବେଳେ ବି ପୁଅଙ୍କ ନଜର ଝିଅଙ୍କ ଉପରେ ପଡ଼େ ତ ସର୍ବପ୍ରଥମେ ସେ ଗୋଟିଏ ସେକେଣ୍ଡ ମଧ୍ୟରେ ତାଙ୍କ ଅଙ୍ଗକୁ ଭଲ କରି ଦେଖିଥାନ୍ତି। ଆପଣ ମଧ୍ୟ ଦେଖିଥିବେ କି ବିବାହ ପୂର୍ବରୁ ଝିଅଙ୍କ ଫିଗର ଭଲ ଭାବରେ ସୁନ୍ଦର ରଖିଥାନ୍ତି, କିନ୍ତୁ ବିବାହ ପରେ ତାଙ୍କ ଶରୀରରେ ହଠାତ୍ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ। ବିବାହ ପରେ ଝିଅଙ୍କ ହିପ୍ସର ସ୍ଥାନ ପରିବର୍ତ୍ତନ ଅଧିକ ସମୟରେ ହୋଇଥାଏ। ବିବାହ ପରେ ଦେଖିବାକୁ ମିଳିଥାଏ ଯେ ମହିଳାଙ୍କ ହିପ୍ସରେ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ କ'ଣ ପାଇଁ ଆସିଥାଏ ତାହା ତ ଆପଣ ନିହାତି ଭାବରେ ଜାଣିବେ। ତାହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟାକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ହିପ୍ସ ବଢ଼ିବାର ଅନେକ କାରଣ ରହିଛି। ବିବାହ ପରେ ମହିଳାଙ୍କ ହିପ୍ସ ବଢ଼ିବା ମୁଖ୍ୟ କାରଣ ହେଲା ତାଙ୍କ ଶାରୀରିକ ସମ୍ବନ୍ଧ। ତାହା ସହିତ ପୁରୁଷ ସମ୍ବନ୍ଧରେ ଆସିଲା ପରେ ମଧ୍ୟ ଏପରି କିଛି ପରିବର୍ତ୍ତନ ଦେଖାଯାଇଥାଏ। ବିବାହ ପରେ ଯେତେବେଳେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥାନ୍ତି ତ ତାଙ୍କ ହରମୋନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାଫଳରେ କି ହିପ୍ସ ପୂର୍ବ ଅପେକ୍ଷା ସାମାନ୍ୟ ବଢ଼ିଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଏପରି ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା ତାହେଲେ ନିଜର ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।